ଲୋକମାନେ କୁହନ୍ତି ମା ଆଉ ଶାଶୁ ମା ଭିତରେ ଅନେକ ଫରକ ଅଛି। ଏ କଥାକୁ ମୁଁ ବି ସ୍ୱୀକାର କରୁଛି। ଶାଶୁ ଜଣେ ମା ହୋଇପାରିବେନି ସତ, କିନ୍ତୁ ଶାଶୁ ଜଣେ ଭଲ ମାର୍ଗଦର୍ଶକ ହୋଇପାରିବେ, ଯାହା ମୁଁ ମୋ ନିଜ ଶାଶୁ ମାଙ୍କଠୁ ଶିଖିଛି। ଏହି ଶିକ୍ଷାକୁ ନେଇ ମୁଁ ମୋ ଅନୁଭୂତିରୁ କିଛି କହିବା ପାଇଁ ଚାହୁଁଛି। କାନ୍ଦିକି ଯେତେବେଳେ ମୁଁ ଏଇ ସଂସାରକୁ ଆସିଥିଲି, ସେତେବେଳେ ମୋ ମା ମତେ ପଳେଇ ନେଇଥିଲା। ଆଉ ଯେତେବେଳେ ମୁଁ କାନ୍ଦି କାନ୍ଦି ଶାଶୁ ଘରକୁ ଆସିଥିଲି, ସେତେବେଳେ ମୋ ଶାଶୁ ମା ମତେ ଆଲିଙ୍ଗନ କରିଥିଲେ। ମା ଜୀବନ ଦେଇଥିଲେ, ଶାଶୁ ମା ଜୀବନ ସାଥୀ ଦେଇଛନ୍ତି। ମା ଚାଲିବା ବସିବା ଶିଖେଇଥିଲେ, ଶାଶୁ ମା ସମାଜରେ ବସିବା ଉଠେଇବା ଶିଖେଇଲେ। ମା ଘର କାମ ଶିଖେଇଥିଲେ, ଶାଶୁ ମା ଘର ଚଳେଇବା ଶିଖେଇଦେଲେ। ମା ସୁଖରେ ବଞ୍ଚିବା ଶିଖେଇଲେ, ଶାଶୁ ମା ଦୁଃଖରେ ବି ହସିବା ଶିଖେଇଲେ। ମା ଭଗବାନଙ୍କ ସଦୃଶ୍ୟ, ଆଉ ଶାଶୁ ମା ଗୁରୁଙ୍କ ସଦୃଶ୍ୟ। କଣ ଭଉଣୀ ମାନେ ଠିକ କହିଲି ନା?